ମିଟୁ କ'ଣ କରୁଛୁ? ଆବେ କ'ଣ କରୁଛୁ? ମିଟୁ ଖାଇବୁ? କ'ଣ ବାହାର କଲା ଷ୍ଟାଇଲ୍ ନାଚୁଛି। ଏକ୍ସରସାଇଜ କରୁଛି ଏପଟ ସେପଟ ହେଇ। ତୁ କ'ଣ କରୁଛୁ କି ଏବେ ମିଟୁ? ଭାଡୋଇ ଗୋଟେ କନ ଭଳିଆ ଦେଲି ଖାଇବା ତୁ ନା ତୋତେ ମାଗୁଛି ନିଜେ ଖାଇବାକୁ କ'ଣ? ହେଇ ମିଟୁ ହେଇ କ'ଣ ପାଟି ଚାକୁ ଖାଇବା ବାହାର କରୁଛ ନା ମାରି ତ ମୁଁ ଫଟେ ଦେବି। ଭାଙ୍ଗିଯିବ ସେ ଯିବ ଚୋରି ପାଖକୁ ଯାଇ ଦେବ ଖାଇବା। ହେଇ ଚମକୁଛୁ ମିଟୁ ବେ। ହେଇ କ'ଣ ବାହାରିଲା ତାର? ହେଇ ଆଶ୍ଚର୍ଯ୍ୟ ଲାଗେ। ଇଏ କ'ଣ କିଏ ଗାର ଟାଣୁଛୁ ନା କ'ଣ?